ଭୋକରେ ବିକଳ ବୁଢ଼ୀମା, ମୁଠାଏ ଚାଉଳ ପାଇଁ ସଂଘର୍ଷ, ନ ଖାଇ ନ ପିଇ ତିନି ଦିନ ଚାଲିଲେ ବୃଦ୍ଧା। ଜିଲ୍ଲାପାଳଙ୍କୁ ଭେଟିବାକୁ ପଚିଶ କିଲୋମିଟର ଚାଲି ଚାଲି ଆସିଲେ। ନୂଆପଡ଼ାରୁ ଆସିଲା ସରକାରୀ ଯୋଜନା ରୂପାୟନର ବିଚିତ୍ର ଚିତ୍ର। ଚମ ଧୁଡ଼ୁ ଧୁଡ଼ୁ, ଗୋଡ଼ରେ ଚାଲିବା ପାଇଁ ଟିକେ ବି ବଳ ନାହିଁ। ହେଲେ ଏ ବୟସରେ ବୁଢ଼ୀମା ଆସିଛି ଜିଲ୍ଲାପାଳଙ୍କୁ ଭେଟିବାକୁ, ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ ପାଖରେ ଟଙ୍କାଟିଏ ନାହିଁ। ଏଥିପାଇଁ ଚାଲି ଚାଲି ଦୀର୍ଘ ପଚିଶ କିଲୋମିଟର ଦୂରରୁ ଆସିଛନ୍ତି ବୃଦ୍ଧା ଜଣକ। କୁକୁରୀମୁଣ୍ଡିରୁ ସଦର ବ୍ଲକ ପଦଯାତ୍ରା, ସୋମବାର ବାହାରିଥିଲେ ଘରୁ, ବୁଧବାର ପହଞ୍ଚିଲେ ଜିଲ୍ଲାପାଳଙ୍କ ଅଫିସରେ। ପଚାରିବାରେ କହିଲେ ଖାଇନି କିଛି, ଚାଉଳ ପାଇଁ ଆସିଛି ଏତେ ଦୂରରୁ। ମୋ ଚାଉଳ ହଠାତ୍ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର, ଭିକ ମାଗି ଆଉ କେତେଦିନ ଖାଇବି? ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛି, ଗୁହାରି କରିବି, ଚାଉଳ ଗଣ୍ଡାଇ ଦେଲେ ଖାଇ ବଞ୍ଚିଯିବି। ଇଟାର ଲାଗି ସୋମବାର ଘରୁ ନ ବାହାରିଲି, ଚଉଲ ଲାଗି ଆସିଲି ନେ ପୁତେ, କିଛି ଦିନ ଲାଗି କେନ୍ ଦେବା ମୋକେ ଯିବି ଯେ ଆମର ଗାଁ ନା ଗୋଟି ଗାଁ ମାଙ୍ଗି ମାଙ୍ଗିକୁ ରାନ୍ଧି ରାନ୍ଧିକରି ଖାଉଥିଲି। ଦେଖନ୍ତୁ କାର୍ଡ଼ରେ ତାଙ୍କର ସୋ ନି କରବାର, କାର୍ଡ଼ ହିସାବରେ ନେଇ ଦିଆ ହେବାର। ଆମର ସେଲ୍ସମ୍ୟାନ୍ ବାବୁ ଯେବେ ବି ମୋତେ ଫୋନ୍ କଲେ ମୁଇଁ ସାଙ୍ଗେ ସାଙ୍ଗେ କହିସି ନେଇ ବୁଢ଼ୀ ମାଏ ଦେଇଦିଅ, ତାଙ୍କର ତ ପିଲାମାନେ ଇଆଡ଼େ ସିଆଡ଼େ ହେଇଯାଉଛନ୍, ଯାହା ହେଲେ ବଡ଼ ବାବୁ ପାଖେ ଯଦି ଯାଇକରି ଖାଇ ପାର୍ବା ତୁ 5 କେଜି 10 କେଜି ଯାହା ସହଯୋଗ ହେସି ସେ ହିସାବରେ ଦିଆ ହେସି। ଏହି ବୃଦ୍ଧା ଜଣଙ୍କ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୁକୁରୀମୁଣ୍ଡି ଗାଁର ଚମ୍ପା ଭୋଇ। ରାଜ୍ୟ ସରକାରଙ୍କ ଯୋଜନାରେ ରାସନ କାର୍ଡ଼ ଖଣ୍ଡିଏ ପାଇଥିଲେ ବୃଦ୍ଧା, ହେଲେ ମାତ୍ର 5 କିଲୋ ଚାଉଳ ପାଇଛନ୍ତି ଚମ୍ପା। ହଠାତ୍ ଚାଉଳ ମିଳିବା ବନ୍ଦ ହୋଇଯିବାରୁ ମାଗିଯାଚି ପେଟ ପୂରାଉଛନ୍ତି ବୃଦ୍ଧା। ଅନେକ ଥର ପ୍ରଶାସନକୁ ଭେଟିଛନ୍ତି ଚାଉଳ ପାଇଁ, ହେଲେ କେହି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଘରୁ ଗୋଡ଼ କାଢ଼ିଥିଲେ ବୃଦ୍ଧା। ସରକାର ଡିଣ୍ଡିମ ପିଟୁଛନ୍ତି, ନାରା ଦେଉଛନ୍ତି ଏବଂ କହୁଛନ୍ତି, ଫାଇଭ୍ର ସରକାର କହୁଛନ୍ତି ଯେ ସୁନ୍ଦର ଭାବରେ ଗାଁ ଗାଁକୁ ଘର ମୁହଁରେ ଘର ଦ୍ୱାରେ ପହଞ୍ଚି ଦିଆଯାଉଛି, ଲୋକେ ଖାଇବେ, ଅନ୍ନ ଚିତ୍କାର କରିବେ ନାହିଁ, ଲୋକେ ମରିବେ ନାହିଁ ଏବଂ ଅନ୍ନ ଚିତ୍କାର ହେବ ନାହିଁ। ତଥାପି ଯାହା ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ 70 ବର୍ଷର ବୃଦ୍ଧା ଚାଲି ଚାଲିକି ଆସୁଛି, ଯେଉଁ ଦୁଃଖ ଶୁଣିବା ପାଇଁ ଘୋର ଦୁଃଖ, ନିନ୍ଦାର ବିଷୟ, ପରିତାପର ବିଷୟ। ଭଲ ଭାବରେ ସେ ଇନକ୍ୱାରି କରିବା କଥା, କାର୍ଡ଼ଟା କଟିଗଲା କେମିତି କଟିଯାଇଛି, ଲୋକ ତ ଅଛି ଠିକ୍, ସେ କାର୍ଡ଼ ବି ଠିକ୍ ଅଛି, କିନ୍ତୁ କାର୍ଡ଼ କଟିଲା କେମିତି? ନିଶ୍ଚିତ ଭାବରେ ତାଙ୍କର କେହି ରିଲେଟିଭ୍ ଆସିକରି ଏଠି ଦରଖାସ୍ତ ଦେଇଛନ୍ତି, ଯେଉଁଟାକି ଟ୍ରାନ୍ସଫର୍ ହୋଇଯାଇଛି। ତେବେ ଯାହା ହଉ ଏଇଟା ଇଏ କରିକିରି ଅତି ଶୀଘ୍ର ମାନେ ତଦନ୍ତ କରିକିରି ସେ କିଏ ପାଉଛନ୍ତି ସେଠି ତାକୁ ବିଚାର କରିକି କାର୍ଡ଼କୁ ଏଠି ତାକୁ ପୁଣି ଆଉଥରେ ଟ୍ରାନ୍ସଫର୍ କରିକି ଏଠି ତାଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରାଯିବ। ଗରିବ ଅସହାୟଙ୍କୁ ମାଗଣାରେ ଚାଉଳ ଯୋଗାଇବା ପାଇଁ ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହେଲେ ନୂଆପଡ଼ାର ଏହି ଚିତ୍ର ଯୋଜନାର ବାସ୍ତବତାକୁ ପଦାରେ ପକାଇଛି। ଯିଏ ପ୍ରକୃତ ହିତାଧିକାରୀ ସେ ସୁବିଧାରୁ ବଞ୍ଚିତ, ଲାଭ ନେଉଛି ଆଉ କିଏ? ଦୁଆର ମୁହେଁ ପହଞ୍ଚିବା କଥା, ହେଲେ ବୃଦ୍ଧାଙ୍କୁ ଚାଲିବାକୁ ପଡ଼ିଲା 25 କିଲୋମିଟର ରାସ୍ତା। ବା ବାହାରେ ରାଜ୍ୟ ସରକାରଙ୍କ ଯୋଜନା। ପ୍ରଶ୍ନ, ବୃଦ୍ଧାଙ୍କ ପଦଯାତ୍ରା ପରେ ଚେତିବ କି ପ୍ରଶାସନ? ଚାଉଳ ପାଇବେ ତ ଚମ୍ପା? ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।